ସେ କରୋନା ମହାମାରୀ ହେଉ କି ହେଉ ଯେକୌଣସି ପ୍ରକାରର ଅସୁବିଧା, ସବୁବେଳେ ଲୋକମାନଙ୍କ ସାଥ ଦେଇଛନ୍ତି ଓଡ଼ିଆ ଫିଲ୍ମ ହିରୋ ସବ୍ୟସାଚୀ। କଥାରେ ଅଛି, ଏକତା ହିଁ ବଳ। ଏଇଭଳି ଭୟାବହ ଦୁର୍ଘଟଣା ସମୟରେ ମିଳିମିଶି ଏକଜୁଟ ହୋଇ ଯେଉଁମାନେ ସ୍ୱଇଚ୍ଛାରେ କାମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ସବ୍ୟସାଚୀ ମଧ୍ୟ ଏକତା ହିଁ ବଳ ଏକଥାରେ ବିଶ୍ୱାସ କରନ୍ତି। ସେଥିପାଇଁ ତ ସେ ଏକ ଟିମ୍ କରିଛନ୍ତି, ଯେଉଁ ଟିମ୍ର ନାଁ ଦେଇଛନ୍ତି ସ୍ମାଇଲ୍ ଫୋର୍ସ, ଯେଉଁ ଫୋର୍ସ ଜରିଆରେ ଲୋକମାନଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ସବ୍ୟସାଚୀ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ମାଧ୍ୟମରେ ଲେଖିଛନ୍ତି, ମୋ ବାଲେଶ୍ୱର ଭାଇମାନଙ୍କ ହୃଦୟ ବହୁତ ବଡ଼। ଏ ଲମ୍ବା ଲାଇନ୍ କୌଣସି ସିନେମା ଟିକେଟ୍ ପାଇଁ ନୁହେଁ, ବରଂ ରକ୍ତଦାନ କରି କାହାର ଜୀବନ ବଞ୍ଚାଇବା ପାଇଁ। ବାହାନଗା, ସୋର ଓ ଆଖପାଖ ଅଞ୍ଚଳର ସବୁ ହୃଦୟବାନ ଭାଇଙ୍କୁ ହୃଦୟରୁ ଧନ୍ୟବାଦ। କଟକ, ଭଦ୍ରକ ଏବଂ ଭୁବନେଶ୍ୱରରେ ମଧ୍ୟ ଏହିଭଳି ଧାଡ଼ି ଲାଗିଛି, ପୁଣି ରାତି ଅଧରେ। ଏହାପରେ ସେ ଗର୍ବର ସହିତ କହିଛନ୍ତି, ଆପଣମାନେ ସ୍ମାଇଲ୍ ଫୋର୍ସ, ଯିଏ ଅନ୍ୟର ହସଟିଏ ପାଇଁ କିଛି ବି କରିପାରେ। ଏହା ସହିତ ଯଦି ବି କେହି ବର୍ତ୍ତମାନ ନିଜ ପରିବାର ସହିତ ଯୋଗାଯୋଗ କରିପାରୁନାହାନ୍ତି, ତେବେ ସବ୍ୟସାଚୀଙ୍କୁ ତାଙ୍କ ସୋସିଆଲ ମିଡ଼ିଆରେ ମେସେଜ୍ କରିବା ପାଇଁ କହିଛନ୍ତି, ଯେଉଁ ମେସେଜରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବା ପାଇଁ ହେବ ଏବଂ ସବ୍ୟସାଚୀ ଚେଷ୍ଟା କରିବେ ଯଥାଶୀଘ୍ର ତାଙ୍କ ପରିବାର ସହିତ ଯୋଗାଯୋଗ କରିବା ପାଇଁ। ଯଦି ଆପଣ ପାରୁଛନ୍ତି, ଏହିସବୁ ନମ୍ବର ସେମାନଙ୍କ ପାଖରେ ପହଞ୍ଚାଇ ପାରିବେ। ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା, ଯଥାଶୀଘ୍ର ସବୁ ଠିକ୍ ହେଇଯାଉ। ଜୟ ଜଗନ୍ନାଥ।